ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଫୋର୍ଟ ୱିଲିୟମ୍ କଲେଜ 1800 ଆଜିର ଦିନରେ ଦେଶରେ ପ୍ରତିଷ୍ଠା ହୋଇଥିଲା। ପଡ଼ୋଶୀ ବଙ୍ଗ ରାଜ୍ୟର କୋଲକାତାଠାରେ ସ୍ଥାପନ ହୋଇଥିଲା। ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ଜେ ଏହାକୁ ସ୍ଥାପନ କରିଥିଲେ। ଓଡ଼ିଶୀ ନୃତ୍ୟଗୁରୁ ଗଙ୍ଗାଧର ପ୍ରଧାନଙ୍କ ଜନ୍ମତିଥି ଆଜି। 1948 ଆଜିର ଦିନରେ ଜନ୍ମ ନେଇଥିଲେ ଗୁରୁ ଗଙ୍ଗାଧର। 1986 ଭୁବନେଶ୍ୱରସ୍ଥିତ ଓଡ଼ିଶା ନୃତ୍ୟ ଏକାଡେମୀ ଆରମ୍ଭ କରିଥିଲେ ସ୍ୱର୍ଗତ ଗୁରୁ। ଏହି ଏକାଡେମୀରୁ ଉତ୍ତୀର୍ଣ୍ଣ ଭାରତୀୟ ବିଦେଶୀ ନୃତ୍ୟଶିଳ୍ପୀ ଆଜି ବେଶ୍ ଚର୍ଚ୍ଚିତ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଶୁଭ ଜନ୍ମଦିନ ଆଜି। 1951 ଆଜିର ଦିନରେ ଜନ୍ମ ନେଇଥିଲେ ରାଜନାଥ। ବର୍ତ୍ତମାନ ଦେଶର ବରିଷ୍ଠ ରାଜନେତାଙ୍କ ମଧ୍ୟରୁ ରାଜନାଥ ଅନ୍ୟତମ।